ଆସିଛି ବଢ଼ି ପାଣି, ଯୁଆଡ଼େ ଚାହିଁବ ସିଆଡ଼େ ପାଣି, ଖାଲି ପାଣି। ହେଲେ ତା ଭିତରେ ଚାଲିଛି ମାଛମରା ପ୍ରତିଯୋଗିତା। ମଶାରି ଧରି ମାଛ ମାରିବାକୁ ଲାଗିଛି ଭିଡ଼। ଦୃଶ୍ୟ ହେଉଛି ଅନୁଗୁଳ ବ୍ଲକ ଛେଳିଆପଡ଼ା ବ୍ରିଜ ଅଞ୍ଚଳର। ବନ୍ୟାରେ ଜୀବନ ବିପନ୍ନ ହୋଇ ପଡ଼ୁଥିବା ବେଳେ ବିପଦପୂର୍ଣ୍ଣ ଭାବେ କିଛି ଲୋକ ମାଛ ମାରିବାକୁ ଏକାଠି ହେଉଛନ୍ତି। ଅଧିକାଂଶଙ୍କ ହାତରେ ମାଛ ଜାଲ, ଆଉ ଯାହା ପାଖରେ ଜାଲ ନାହିଁ ସିଏ ବି ପହଞ୍ଚିଛି ମଶାରି ଖଣ୍ଡିଏ ଧରି। ନା ଏଠି ଅଛି ସୋସିଆଲ ଡିଷ୍ଟାନ୍ସିଂ, ନା କୌଣସି କଟକଣା। ବିପଦକୁ ଫୁକରି ମାଛ ଖାଇବାକୁ ଭିଡ଼ କରିଥିବା ଏ ଲୋକମାନଙ୍କୁ ସତେ ଯେମିତି ଡର ଭୟ କିଛି ନାହିଁ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।